ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ଓ ସୂତନ ପଞ୍ଚାୟତ ଅଧୀନ ପୁରୀ ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ଶୈବପୀଠ ଭାବରେ ପରିଚିତ ବାବା ବାଲି କପିଳେଶ୍ୱର ମନ୍ଦିର ପରିସରରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବାଧିଦେବ ମହାଦେବ ଓ ମାତା ପାର୍ବତୀ ଦେବୀଙ୍କ ମିଳନ ପର୍ବ ତଥା ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମାନବୀୟ ଲୀଳା ଅନୁଯାୟୀ ଶୁକ୍ରବାର ଭୋରରୁ କନ୍ୟା ମା ପାର୍ବତୀ ଚୋରି ଓ ପ୍ରଭୁ ବିଷ୍ଣୁଙ୍କ ମଧ୍ୟସ୍ଥରେ ଠାବ କରାଯାଇ ମନ୍ଦିରକୁ ପୁନଃ ଫେରିବା କାର୍ଯ୍ୟ ସରିବା ପରେ ଶନିବାର ଐତିହ୍ୟ ପରମ୍ପରା ଅନୁଯାୟୀ ଭୋର 4ଟାରୁ ମଙ୍ଗଳ ଆରତୀ ଓ ପ୍ରାତଃ ବାବା କପିଳେଶ୍ୱର ମହାଦେବଙ୍କୁ ସେବକମାନେ ରୀତିନୀତି ଅନୁଯାୟୀ ଗଙ୍ଗା ଜଳରେ ସ୍ନାନ କରିବା ପରେ ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ମଧ୍ୟାହ୍ନ ଖେଚୁଡ଼ି ଭୋଗ ଲାଗି ପରେ ବିବାହ କାର୍ଯ୍ୟ ଆରମ୍ଭ କରାଯାଇ ବାବା କପିଳେଶ୍ୱର ମହାଦେବଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଇ ଘଣ୍ଟ, ମର୍ଦ୍ଦଳ, ହୁଳହୁଳି ସଂକୀର୍ତ୍ତନରେ ବେଢ଼ା ପରିକ୍ରମା କରାଇବା ପରେ ବିବାହ ମଣ୍ଡପରେ ବସାଇ ହୋମଯଜ୍ଞ ସହିତ ବୈଦିକ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କ ବିବାହ ମହୋତ୍ସବ କରାଯାଇଥିଲା। ପୂଜକଙ୍କ ଦ୍ୱାରା ବିଧି ଅନୁଯାୟୀ ସନ୍ଧ୍ୟା 6 ଘଟିକା ପୂର୍ବରୁ ବିବାହ ସମ୍ପନ୍ନ କରାଯାଇଥିଲା। ବିବାହ ପରେ ଦେବଦମ୍ପତି ଗଇଁଠାଳ ବନ୍ଧା ସହିତ ମନ୍ଦିରକୁ ପାଛୋଟି ନେଇଥିଲେ ଶିବଭକ୍ତ ଶ୍ରଦ୍ଧାଳୁମାନେ। ଏହି ମହାନ ପାରମ୍ପରିକ ବିବାହ ଉତ୍ସବରେ ବରପିତା ଭାବରେ ସେବକ ନାରାୟଣ ଦ୍ୱିବେଦୀ ଓ କନ୍ୟା ପିତା ଭାବରେ ଶରତଚନ୍ଦ୍ର ପଣ୍ଡା ଓ ବାରିକ ଭାବରେ ସୁବଳ ବେଜ୍, ବାରିକିଆଣୀ ଟୁନା ବେଜ୍ ନିଜର ଦାୟିତ୍ୱରେ ଏହି ମହାନ କାର୍ଯ୍ୟକୁ ତୁଲାଇଥିଲେ। ପରେ ସେବକଙ୍କ ଦ୍ୱାରା ବିବାହ ଘର ଭୋଜିଭାତ ଆୟୋଜନ କରାଯାଇ ଶତାଧିକ ଶ୍ରଦ୍ଧାଳୁ ସୁସ୍ୱାଦ ଭୋଜନ କରିଥିଲେ। ରବିବାର ବିଳମ୍ବିତ ରାତିରେ ବାବା କପିଳେଶ୍ୱର ମହାଦେବ ନିଜର ଶ୍ୱଶୁର ଘରକୁ ଶତାଧିକ ସେବକ ଓ ଶ୍ରଦ୍ଧାଳୁଙ୍କ ଗ୍ରହଣରେ ଏକ ବିରାଟ ପ୍ରୋସେସନରେ ବାହାରି ବାଜା, ବାଣ, ନାଗା କାଳିକା କୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା କରିବା ସହିତ ମନ୍ଦିରକୁ ଫେରିଆସି ଶୀତଳଷଷ୍ଠୀ କାର୍ଯ୍ୟ ସମ୍ପନ୍ନ କରାଯିବ। ସେବକଙ୍କ ଦ୍ୱାରା ବିବାହ ଉତ୍ସବ ପାଇଁ 3 ଦିନ ଧରି ବାବା କପିଳେଶ୍ୱର ମହାଦେବଙ୍କ ନିମନ୍ତେ ଗ୍ରାମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଅଛି। ଏହି ଶୀତଳଷଷ୍ଠୀ ଓଡ଼ିଶାର ସମସ୍ତ ପ୍ରମୁଖ ଶୈବ ମନ୍ଦିରରେ ପାଳନ କରାଯାଇଥାଏ। ବିଶେଷ ଭାବରେ ଓଡ଼ିଶାର ସମ୍ବଲପୁରରେ ଏହି ଶୀତଳଷଷ୍ଠୀ ପର୍ବ ପ୍ରଖ୍ୟାତ ଭାବରେ ପରିଚିତ ଥିବାବେଳେ ପ୍ରତ୍ୟେକ ଶିବପୀଠରେ ପାଳନ କରାଯାଉଛି। କୋଣାର୍କରୁ ପ୍ରକାଶ କାନ୍ଦିଙ୍କ ରିପୋର୍ଟ, HRTV Odia.